ମନୋବଳ ଓ କଠିନ ପରିଶ୍ରମ ଗରିବୀକୁ ପଛରେ ପକାଇଦେଇଛି। ଅଭାବକୁ ଆଡ଼େଇ ସଫଳତାର ସୂତ୍ର ପାଇଛନ୍ତି ଖବରକାଗଜ ବିତରକଙ୍କ ପୁଅ। ମା ବାପାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି ଢେଙ୍କାନାଳ ଜିଲ୍ଲା ପଦ୍ମ ବଜାର ଦୀପ୍ତି ରଞ୍ଜନ ସାହୁ। ଚଳିତ ବର୍ଷ ନିଟ୍ରେ 720-650 ନମ୍ବର ରଖିଛନ୍ତି ଦୀପ୍ତି। ସର୍ବଭାରତୀୟ ସ୍ତରରେ 4513 ର୍ୟାଙ୍କ ରଖି ସଫଳତା ପାଇଛନ୍ତି। ଏମ୍ବିବିଏସ୍ ପାଠ ପଢ଼ି ଆଗକୁ ଜଣେ ନ୍ୟୁରୋ ସର୍ଜନ ହେବାର ଆଶା ରଖିଛନ୍ତି ଦୀପ୍ତି ରଞ୍ଜନ। ଫୁଲ ମାର୍କ 720, ସେଥିରୁ ମୋର 650 ଆସୁଛି, ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ ହେଉଛି 4513 ର୍ୟାଙ୍କ ଅଛି। ବହୁତ ପରିଶ୍ରମ ବଳରେ, ଆଉ ଏଠି ପଢ଼ୁଥିଲି, ଏବେ ପ୍ରୟାସ ପଢ଼ୁଥିଲି, ଯାଜପୁରରେ ପ୍ରୟାସ ସେଠି ପଢ଼ୁଥିଲି। ବହୁତ ପରିଶ୍ରମ, ସାର୍ଙ୍କ ପରିଶ୍ରମ, ମୋ ପରିଶ୍ରମ, ଦୁଇ ଜଣ ପରିଶ୍ରମରେ ବର୍ତ୍ତମାନ ରଖିଛି 650। ଆଉ ସମ୍ବରଣ କଲେଜ, ଯେଉଁ କଟକ ମେଡ଼ିକାଲ କଲେଜ, ସେଇଠି ପଢ଼ିବାର ସ୍ୱପ୍ନ ଥିଲା, ଆଉ ସେଇଟା ବି ଆମେ ଏଲିଜିବୁଲ ଲାଗୁଛି, ମୋତେ ସେଇଠି ହେଇଯିବ। ନିଟ୍ ସଫଳତାର ଶ୍ରେୟ ବାପା ମାଙ୍କୁ ଦେଇଛନ୍ତି ଦୀପ୍ତି। ବାପା ସୁଶାନ୍ତ ସାହୁ ଜଣେ ଖବରକାଗଜ ବିତରକ ହୋଇଥିଲେ ମଧ୍ୟ ପୁଅକୁ କେବେ ଅଭାବ ଅନୁଭବ କରିବାକୁ ଦେଇନାହାନ୍ତି। ନିଜେ କଷ୍ଟରେ ରହି ପୁଅକୁ ସଫଳତାର ରାସ୍ତା ଦେଖାଇଛନ୍ତି ସୁଶାନ୍ତ। ଦୀପ୍ତିଙ୍କ ନିଟ୍ କ୍ରାକ୍ ପରେ ପରିବାରରେ ଖୁସିର ଲହରୀ ଖେଳି ଯାଇଛି। ବହୁତ ଦିନ ହେଲା ପେପର ନ୍ୟୁଜ୍ରେ ଅଛି, ନକରିଂ କରିଛି, ଇଏ କରି ଚଲେଇଛି, ଆଉ ସଂସ୍ଥା ଚଲେଇଛି। ଆଉ ସିଏ ତ ସିଏ ଚାହିଁଲେ ଆମେ କିଛି ନାହିଁ, ସିଏ ଚାହୁଁଛି ଯେ ଦେଖୁଛି ବହୁତ ପାଇଥିଲା ସେତେବେଳେ, ଏଗ୍ରିକଲଚର ବି ପାଇଥାନ୍ତା, ବିଡିଏସ୍ରେ ପାଇଥାନ୍ତା, କିନ୍ତୁ ଗଲାନି। ସେ କହିଲା MBBS କରିବେ, ଆଉ ଗୋଟେ ବର୍ଷ ଡ୍ରପ୍ କରିକି ପୁଣି ଆଉ ତା ଚେଷ୍ଟାରେ ପୁଣି ଆଉ ଥରେ ପାଇଲା। ଆଉ ଖୁସି ତ କହିହେବନି, ବହୁତ ଖୁସି। ଆମ ପୁଅ କରିଛି ବହୁତ, ସେ ବହୁତ ପରିଶ୍ରମ କରିଛି, ସମସ୍ତଙ୍କ ଆଶୀର୍ବାଦ ଅଛି, ସମସ୍ତେ ବନ୍ଧୁବାନ୍ଧବ ତାକୁ ସପୋର୍ଟ କଲେ, ସମସ୍ତେ ସେ ଯେ ଚାହୁଁଛି ଗୋଟେ ପୁଅ କରୁ, ଭଲ ଭଲ ହେଲା, ବହୁତ ଖୁସି। ଦୀପ୍ତିଙ୍କ ସଫଳତା ପରେ ସବୁଠି ପ୍ରଶଂସାର ସୁଅ ଛୁଟିଛି। ଡାକ୍ତର ହେବେ ଖବରକାଗଜ ବିତରକଙ୍କ ପୁଅ, ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ ବୋଲି ଆଶା ରଖିଛନ୍ତି ଦୀପ୍ତିଙ୍କ ବାପା। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।